ଦଶ ବର୍ଷ ହେଲେ ବି ମୁଁ ୟୁଟ୍ୟୁବ୍ କରିବି, ମୁଁ ୟୁଟ୍ୟୁବ୍ କେବେ ବି ଛାଡ଼ିବିନି କି ମୋତେ କେହି ବି ୟୁଟ୍ୟୁବ୍ ଛଡ଼ାଇ ପାରିବେ ନାହିଁ। ସୁନ୍ଦରୀ ଖାଉଛି ଖା। ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଆର୍ ନ୍ୟୁ ବ୍ଲଗ୍ ଓଡ଼ିଆ ବ୍ଲଗର୍ ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ, ଟାଇମ୍ ହେବ 9ଟା ହୋଇଗଲାଣି। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ସନ୍ଡେ ଅଛି, ତ ସନ୍ଡେ ସ୍ପେଶାଲ ଆପଣମାନେ ତ ଜାଣିଥିବେ, ଆମର ସନ୍ଡେ ଆଉ ୱେଡ୍ନେସ୍ଡେ ଏଇ ଦିନ ମାନେ ଦୁଇଟା, ରବିବାର ଆଉ ବୁଧବାର। ଆମର ଯେମିତି ବି ହେଲେ ଆଇଁଷ ହେବ ଆମ ଘରେ, ସମସ୍ତେ ବହୁତ ଆଇଁଷ ପ୍ରିୟ। ତ ଆମିଷ ଯେମିତି ବି ହେଲେ ଆମର ରବିବାର ବୁଧବାର ମାନେ କିଛି ବି ହେଇଯାଉ, ଆମର ହେବାଟା ଫାଇନାଲ। କିଛି ନହେଲେ ଅଣ୍ଡା ହେବ, ଅଣ୍ଡା ମାଛ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ମଟନ୍ ବି ହେଇଥିଲା ଏବେ ରିସେଣ୍ଟଲି, ତ ଆଜି ହେଇଛି ଚିକେନ୍ ଆସିଛି। ତ ଚିକେନ୍ କରିବା, ମୁଁ ଭାବୁଥିଲି ପକୋଡ଼ା ହେବ, ବଟ୍ ପକୋଡ଼ା ରାତିକି ବାପା କହିଛନ୍ତି ଚିକେନ୍ ଆଣିବେ ହେବ, ସେଇଟା ବ୍ରଏଲର୍ ରେ ପକୋଡ଼ା ହେବ। ତ ଏବେ ପାଇଁ ବାପା ଆଣିଛନ୍ତି ଅଷ୍ଟ୍ରେଲିଆ ଯେହେତୁ, କହିଲେ କି ରୋଷେଇ କରିଦେବା ପାଇଁ। ତ ଚାଲନ୍ତୁ କ'ଣ ମୁଁ ରୋଷେଇ କରିଦିଏ ଚିକେନ୍। ହଁ, ଆଉ ଗୋଟେ ନୂଆ କଥା ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ରାନ୍ଧିବି, ମାନେ ଏଇଠି ମୁଁ ବାହାଘର ମୋର 6 ବର୍ଷ ହେଲାଣି, ବଟ୍ ମୁଁ କେବେ ବି ଘରେ ଏଠି ରାନ୍ଧିନି। ଆମର ପ୍ରାୟତଃ ଚିକେନ୍ ସବୁବେଳେ ରାତି ଟାଇମ୍ରେ ହିଁ ଆସେ, ଆଉ ମୁଁ ରାନ୍ଧେନି, ମୁଁ ଦିନରେ ରାନ୍ଧେ। ତ ମୋ ପାଳି କେତେବେଳେ ପଡ଼େନି, ସମସ୍ତଙ୍କୁ ଲାଗେ ଯେ ମୁଁ ରୋଷେଇ ମାନେ ମୁଁ ଚିକେନ୍ ରାନ୍ଧିପାରିବିନି ବୋଲି, କିନ୍ତୁ ସମସ୍ତେ ଜାଣିନାହାନ୍ତି ଯେ ମୁଁ ବହୁତ ବଢ଼ିଆ ରାନ୍ଧେ। ଆଉ ମୋ ହଜବେଣ୍ଡ ହିଁ ଜାଣିଛନ୍ତି ଯେ ମୁଁ କେମିତି ରାନ୍ଧେ, କାରଣ ଆମେ ଯେଉଁ ବାହାରେ ରହୁଥିଲୁ ଭୁବନେଶ୍ୱରରେ, ତ ସବୁବେଳେ ମୁଁ ରାନ୍ଧେ, ଚିକେନ୍ ରାନ୍ଧେ, ମଟନ୍ ବି ରାନ୍ଧେ। ତ ମୋ ହଜବେଣ୍ଡ ହିଁ ଜାଣିଥିବେ ମୁଁ ରୋଷେଇ କରେ କି ନ କରେ। ତ ଫିଲହାଲ ଘରେ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରିବି, ତ ଟିକିଏ ଜଗିକି କରିବାକୁ ପଡ଼ିବ, କାରଣ ଏମାନେ କେହି ଖାଇନାହାନ୍ତି ନା ଫାର୍ଷ୍ଟ ଟାଇମ୍। କିଛି ଗୁଣ କାଢ଼ିଦେବେ କ'ଣ କରିବେ। ଆଉ ସବୁ ରାନ୍ଧିଛି, ମାଛ, ଶୁଖୁଆ, କଙ୍କଡ଼ା ସବୁ ରାନ୍ଧିଛି, ବଟ୍ ଚିକେନ୍ଟା ଫାର୍ଷ୍ଟ ଟାଇମ୍ ରନ୍ଧା ହେବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି, ହେଲା କି? ଫାର୍ଷ୍ଟରୁ ଲାଷ୍ଟ ଯାଏ, ସବୁବେଳେ ମୁଁ ଆପଣଙ୍କୁ କହିଛି ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ବ୍ୟାକ୍ଗ୍ରାଉଣ୍ଡରେ ଏଗୁଡ଼ା ଆସୁଥିବ ନା, ତ ଏଇଟା ହେଉଛି ଆମ ମାଟି ଘର, ତ ଏଇପଟରେ ହିଁ ଆମ ରୋଷେଇ ହେଉଛି ସେପଟେ ପୁରା। ଆଉ ଆମ ସେପଟ ରୁମ୍ ମାନେ ପକ୍କା ଘର ପଟରେ, ଆଉ ଟିକେ ବର୍ଷା ହେଲେ ସେପଟରେ ଚୁଲି ଯେଉଁ ଅଛି ସେପଟେ ରୋଷେଇ ହେବ। ତ ଏବେ ଏପଟେ ରୋଷେଇ ହେଉଛି। ଗାଡ଼ି ପାଇଁ ମୁଁ ଗୋଟେ କଭର୍ ଅର୍ଡ଼ର୍ କରିଛି ଆଜି, ତ କଭର୍ ଆସିଯିବ, ଆପଣମାନେ ଦେଖିବେ ଗାଡ଼ିଟା ଧୂଳି ହେଇଯାଉଛି। କଭର୍ ଆସିସାରିଲା ପରେ ମୁଁ ଗାଡ଼ିକି ପୁରା ଧୋଇବି ଗୋଟେ ଦିନ ଭଲସେ, ତାପରେ ପୁରା କଭର୍ ଢାଙ୍କିକି ତାକୁ ସାଇତିକି ରଖିବି। ତ କଭର୍ଟା ଅର୍ଡ଼ର୍ କରିଛି, ତ କଭର୍ ଯେହେତୁ ଅର୍ଡ଼ର୍ କରିଦେଇଛି ମୁଁ, ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଚିକେନ୍କୁ ଧୋଇବା, ତାପରେ ମ୍ୟାରିନେଟ୍ କରିକି ତାକୁ ରଖିବା। ତ ଚାଲନ୍ତୁ ଫାର୍ଷ୍ଟ ମୁଁ ଚିକେନ୍କୁ ଧୋଇ ନେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବେ। ତରକାରୀ ରନ୍ଧା ହବ ନା ଏଇଟା ଚିକେନ୍ଟା? ଆଉ ଯେ ସଞ୍ଜଳ ଗୋଟେ ଆଣିବ, ସେଇଟା ହେଉଛି ସଞ୍ଜଳକୁ ଆଣିବ, ସେଇଟା ପକୋଡ଼ା ହେବ, ଏଇଟା ତରକାରୀ। ଦୂରେଇକି ଦେଖ, ଟିକେ ଦୂରେଇ, ଟିକେ ଠିଆ ହଁ, ମୁଁ ଟିକେ ଧନେ ମୁଁ ଭିଡ଼ିଓ କରୁଛି। ଚାଲନ୍ତୁ ଚିକେନ୍ଟାକୁ ଧୋଇଦେବା, ଆସ। ତାର ରକ୍ତ ପାଣି ଅସନା ପାଣି କ'ଣ ଧୋଇ
चिकन लो तेल भी कंचन मसला भी पड़े मसला जेहतु करा है ना हमारा उतना ही खाली लूण हल्दी आउ टिके तेल पके गोले लगा बैठ के ये बैठला गाय बसानो लो लो सानो सुन दे तदे तेल पके छाड़न दे तेल ताती सरला आलू को आम पक भाजवा आलूटा हो तुम तुम मसला बाटी आने पिज रसुण अदा जीरा एगुटा सब बाटी आने तुम मैरिनेट कर पिज मसला भाजपा आलू मसला गुरा कसते कसते देख तेल बाहर कर सर
चलो आम काकुड़ी बाड़ी काकुड़ी धोई काट ना सालाड करदे काकुड़ी प्याज फाइनाली आमर हो तरकारीटा हो गला पकड़ी गरम मसला आमर बाड़ी काकुड़ी बाड़ी लेंबू लेंबू भी आम बाड़ी रही देख ये बड़ बड़ साइज लेंबू आमर ये आम बाड़ी चच खा खा खाई खाई गाई की तुरा दबा सुंदरी खाऊ खा बाबा चलो तो अभी भात खाइबा टाइम है आमर भात चिकेन आउ सलाड मत भल लगे से अल्प टिके रखी थी तो चलो तो अभी खाइबा फटाफट तो कमी टेस्ट करवा फास्ट चिकेन झोल को भात देर गोल गोटे बैट आपण मानी तो मोर जी यूट्यूब फैमिली तो आप मानी तो गोटे बैट समस्त तो कमती कह तो मुझे बस के बहुत मान मत भल लगुला तो चल खाई ना बो ना एका एक खाऊ बस चिकेन ये आपण तो मुझे खाई दूसरी आओ आप खाया दे आप खाइबा विषय ना बस आपण मानी चलो तो मुझे खाई तापर खाई सारापर आप कथा तीन चार दिन पर आज टिके खरा आ देखिपे बहुत जोर से खरा कर लुगा बटा गुड़ा सब सुखुच खरा बहुत जोर से आज हो रोसे होता तो आपण मैं देखे चिकेन तरकारी मुझे फर्स्ट टाइम समस्ते तो कौन बापा तो कहले भल लगे बट मत भी ठीक ठाक लगला बढ़िया लगला ठीक ठाक नुह भल लगला बापा को भी भल लगला तो सब जिनस ना बनवाक चेष्टा कले ही शिखिपर तो आम गोटे जिनस मन कहे मुझे जाने करें यहाँ कहीदे जीवन रे के तो सब
ଯେଉଁଟା ଶିଖନ୍ତୁ କି ନ ଶିଖନ୍ତୁ ସବୁବେଳେ ଚେଷ୍ଟାଟା କଲେ ଭଗବାନ ସନ୍ତୁଷ୍ଟ ଆଉ ସବୁ ଜିନିଷ ଶିଖିପାରେ। ମୁଁ ଏମିତି ଗୋଟେ ରୋଷେଇ ନାହିଁ ଯେଉଁଟାକି ମୁଁ ଶିଖିନି, ମୁଁ ସବୁ ରୋଷେଇ ଶିଖିଛି। ବଟ୍ ମୁଁ ଯେତେବେଳେ ବାହା ହେଇକି ଆସିଲି ମୁଁ କିଛି ଶିଖିନଥିଲି, କାରଣ ମୋ ବୋଉ ମୋ ବାବା ମୋତେ କିଛି କରିବାକୁ ଦିଅନ୍ତିନି। ମୁଁ ଏମିତିକି ଭଜା ଭଜିବା ବି ଶିଖିନଥିଲି। ତାପରେ ଏଠି ଆସିକି ଆସ୍ତେ ଆସ୍ତେ ଶିଖିଲି ଟିକେ ଟିକେ, ତାପରେ ମୋବାଇଲ ଦେଖିକି। ମୁଁ ପ୍ରାୟତଃ ରୋଷେଇ ସବୁ ମୋବାଇଲରୁ ହିଁ ଶିଖିଛି, ଆଉ ମୋତେ କେହି ଶିଖେଇ ନାହାନ୍ତି। ଆଉ ଆମ ବୋଉ ବି ଟିକେ ଟିକେ ଏମିତି ଶିଖେଇଛନ୍ତି, ବଟ୍ ମୁଁ ପ୍ରାୟ ସବୁ ମୋବାଇଲରୁ ଶିଖିଛି। ଆଉ ଏବେ ମୁଁ ଗଲେ ମୋ ଭାଇ କହିବ କି ମୋ ଦେଇ ଆସିଲା ମାନେ ନୂଆ ନୂଆ ଡିସ୍ ଖାଇବାକୁ ମିଳିବ, ମୋ ବୋଉ କହିବ ମୋ ଝିଅକୁ ମୁଁ ଜନ୍ମ କରିଥିଲି ମୋ ଝିଅ ମୋତେ ରୋଷେଇ ଶିଖୁ, ତ ମୋତେ ବହୁତ ଖୁସି ଲାଗେ। ସେମିତି ସବୁ ଜିନିଷ ସବୁବେଳେ ମାନେ ଜାଣନ୍ତୁ କି ନ ଜାଣନ୍ତୁ, ସବୁବେଳେ ମାନେ ଚେଷ୍ଟା କରିବେ, ଚେଷ୍ଟା କରିବା ହିଁ ମାନେ ଭଲ। ଚେଷ୍ଟା କଲେ ଆପଣ ସବୁ ଜିନିଷ ବନାଇ ଶିଖିପାରିବେ। ତ ଏମିତି ଛୋଟ ଛୋଟ ବ୍ଲଗ୍ ମୋର, ତ ଆଶା କରିବି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋତେ ମାନେ ଆପଣଙ୍କର ସପୋର୍ଟ ବହୁତ ଦରକାର। ଆଉ ହଁ, ନିଜେ ବି ଦେଖନ୍ତୁ, ପ୍ଲିଜ୍ ସେୟାର୍ କରନ୍ତୁ ମୋ ଭିଡ଼ିଓ, ବହୁତ ମାତ୍ରାରେ ସେୟାର୍ କରନ୍ତୁ ଆପଣ ସାଙ୍ଗସାଥି। ଆପଣ ଯେଉଁଠି ମାନେ ଇଏ କରିବେ ଚାହିଁବେ ସେଇଠି ସେୟାର୍ କରିପାରିବେ। ପ୍ଲିଜ୍ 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 ମୋ ଭିଡ଼ିଓ ସେୟାର୍ କରନ୍ତୁ। ସେୟାର୍ କଲେ ମାନେ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ତ ମୁଁ ଆଗକୁ ଯାଇପାରିବି। ଛୋଟ ପ୍ରୟାସ ଗୋଟେ ଆରମ୍ଭ କରିଛି। ହଁ, ଆମ ଏପଟେ ଏରିଆରେ ପ୍ରାୟତଃ ୟୁଟ୍ୟୁବ୍ କେହି କରୁନାହାନ୍ତି, ଏରିଆ ନେଇ କେହି ଏଠି କରୁନାହାନ୍ତି। ମୁଁ ବୋଧେ ମୁଁ ଭାବୁଛି ମୁଁ ହିଁ ଏକା କରୁଛି ୟୁଟ୍ୟୁବ୍, ଆଉ ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। ମୋର ଯେତିକି ବି ସବସ୍କ୍ରାଇବର୍ ହେଇଛନ୍ତି, ଯେତିକି ଭିଡ଼ିଓ, ମୋତେ ଏବେ ବି ଲୋକ ଚିହ୍ନୁଛନ୍ତି ଆଉ ହଁ କହୁଛନ୍ତି କି ଏଇ ମାନେ ୟୁଟ୍ୟୁବ୍ କରୁଛନ୍ତି, ଆଉ କେମିତି ଚାଲିଛି ତୁମ ୟୁଟ୍ୟୁବ୍, କେତେ ବାଟ ଗଲା, ଏମିତି ପଚାରିଲାରୁ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ତ ଏଇଟା କେବେ ବି ଛାଡ଼ିବିନି, ମୁଁ ସକ୍ସେସ୍ ନ ପାଇଲା ଯାକି ମୁଁ ଛାଡ଼ିବି ନାହିଁ। ଚାହେ 2 ବର୍ଷ ଯାଉ, 1 ବର୍ଷ ହଉ କି 3 ବର୍ଷ ହଉ କି 5 ବର୍ଷ କି 10 ବର୍ଷ ହେଲେ ବି ମୁଁ ୟୁଟ୍ୟୁବ୍ କରିବି। ମୁଁ ୟୁଟ୍ୟୁବ୍ କେବେ ବି ଛାଡ଼ିବିନି, କି ମୋତେ କେହି ବି ୟୁଟ୍ୟୁବ୍ ଛଡ଼େଇ ପାରିବେ ନାହିଁ। ୟୁଟ୍ୟୁବ୍ ମୁଁ ସେମିତି କରି ଚାଲିଥିବି, ମୋତେ ଯେତିକି ବି ଭଲ ପାଇବା ମିଳୁଛି ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି। ମୋତେ ଭିଡ଼ିଓ ନ କଲେ ମୋତେ ଆଉ ଟୋଟାଲି ଭଲ ହିଁ ଲାଗୁନି, ତ ମୁଁ ୟୁଟ୍ୟୁବ୍ କେବେ ବି ଛାଡ଼ିପାରିବିନି। ୟୁଟ୍ୟୁବ୍ ମୁଁ ସବୁବେଳେ ୟୁଟ୍ୟୁବ୍ରେ ଭିଡ଼ିଓ କରିବି। ଚାଲନ୍ତୁ, ତ କୁନା ମୁନା 2 ଜଣ ଯାକ ଶୋଇଛନ୍ତି, ଆଉ ଟକିଆ ଖୋଳ ଗୁଡ଼ା ମୁଁ ଧୋଇବା ପାଇଁ ସବୁ ବାହାର କରିଦେଇଛି, ସେଥିପାଇଁ ପକାଇ ଦେଇଛି ତା ଉପରେ ଗୋଟେ ଏମିତିକା। ତ ଏମାନଙ୍କର ଶୋଇବା ହାର୍ଡ଼ଲି 1 ଘଣ୍ଟା ବୋଧେ, ମୁଁ ଭିଡ଼ିଓ ଏଡ଼ିଟିଂ ସରିଲାଣି, ଏମାନଙ୍କର ନିଦ ଭାଙ୍ଗି ଯାଇଥିବ। ମୋ ଚର୍ଚ୍ଚ ବାବାର ଚେୟାର, ଏଇଟା ଆକ୍ଚୁଆଲି ବାବା ଚେୟାର, ତ ବସୁଛି ମୋ ଲକି ବାବା। ଏବେ ବାବା ଛୋଟବେଳେ ବସୁଥିଲା, ଏବେ ବସୁଛି ଲକି ବାବା। ଆଉ ଲୁଗା ସବୁ ବାହାରେ ଶୁଖୁନି ବୋଲି ମୁଁ ଗୋଟେ ଦଉଡ଼ି ପକାଇକି ମାନେ ଏମିତି ଲୁଗାଗୁଡ଼ାକ ସବୁ ଆଣିକି ଶୁଖେଇଛି। ଲକି ବାବା ସବୁ ଡବା ଆଉ କାଢ଼ୁଛି, ଉପରକୁ ଫୋପାଡ଼ୁଛି, ପୁଣି ଡବା କାଢ଼ୁଛି, ପୁଣି ଉପରକୁ ଫୋପାଡ଼ୁଛି। ତ ମୁଁ ଏଇଟା ପୁରେଇନି, ଆଣିଥିଲି ପୁରେଇବା ପାଇଁ, ପୁରେଇନି କଳା ଫିତାରେ ଲକେଟ୍ 2ଟା ଆଣିଥିଲି ନା, ଆପଣ ଦେଖାଇଥିଲି, ତ ଲକେଟ୍ ଗୁଡ଼ା ପୁରେଇ ତାକୁ ଦେବି କଳା ଫିତାରେ। ତ ଚାଲନ୍ତୁ, ଏଠି ମୋର ରହିଛନ୍ତି 2ଟା ଟୁମି ଟୁମି ଡଗ୍, ଆଉ ଗୋଟେ ଟୁ ମୁଁ, ଇଏ ଅଙ୍କ 2 ଜଣଙ୍କ ଛୁଆ, ଇଏ ଇଏ ଟୁମି ଡଗ୍ ଟୁ ମୁଁ। ତ ଏମିତି ଆଉ କ'ଣ, ଆଉ ଇଏ ହେଉଛି ମୁଁ। ତ ଲାଇଟ୍ ବନ୍ଦ ଅଛି ନା, ଝରକା ବନ୍ଦ ଅଛି, ତ କ୍ଲିଅର୍ ଆସୁନି। ତ ଇଏ ହେଲି ମୁଁ, ଆଉ ମୁଁ ଭିଡ଼ିଓ କରେ ଏମିତିକା ଧରିକିନା ସବୁବେଳେ, ହାତଟି ମୋର ଆଙ୍ଗୁଳି ଗୁଡ଼ା ସବୁ ଫାଡ଼ିଗଲାଣି ଭିଡ଼ିଓ କରିକରି ଆପଣମାନଙ୍କ ପାଇଁ। ପ୍ଲିଜ୍ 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 ଆପଣମାନେ ଟିକିଏ ଭଲ ପାଇବା ଦିଅନ୍ତୁ ମୋତେ। ତ